ଡିଅର ଷ୍ଟୁଡେଣ୍ଟସ୍, ଆମେ ଭାରତ ଇତିହାସର ଉପାଦାନ ଗୁଡ଼ିକ ଆଲୋଚନା କରୁଛେ। ଭାରତ ଇତିହାସର ଉପାଦାନ ଗୁଡ଼ିକୁ ଆଲୋଚନା ଆରମ୍ଭ କରିବା ଦ୍ୱାରା ଆମେ ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଆଲୋକପାତ କରୁଛେ, ଯାହାକି ପ୍ରଥମ ଭିଡ଼ିଓଟିରେ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର ତିନୋଟି ପାହାଚ ଆମେ ଅତିକ୍ରମ କରିସାରିଛେ। ବର୍ତ୍ତମାନ ଆମେ ଚତୁର୍ଥ ପାହାଚରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ଦେଖିସାରିଲା ପରେ ପ୍ରଥମ ଭିଡ଼ିଓଟିକୁ ଦେଖିନେବେ, ଯାହାକି ପ୍ରତ୍ନତାତ୍ତ୍ୱିକର ଉପାଦାନର ତିନୋଟି ପାହାଚ। ତେଣୁ ବର୍ତ୍ତମାନ ଆମେ ଚତୁର୍ଥ ପାହାଚ ଆଲୋଚନା କରିବା, ଯାହାକି ହେଉଛି ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସର୍ବେକ୍ଷଣ। 1921-22 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ପ୍ରମାଣିତ ହେଲା ଯେ ସିନ୍ଧୁ ସଭ୍ୟତା ହେଉଛି ଭାରତର ପ୍ରାଚୀନ ଏବଂ ପ୍ରଥମ ସଭ୍ୟତା। ଏହି ସଭ୍ୟତାର ଧ୍ୱଂସାବଶେଷକୁ ବିଶ୍ଳେଷଣ ଅନୁଧ୍ୟାନ କରାଯାଇ ଇତିହାସ ଲେଖିବା ପାଇଁ ଉପାଦେୟ ପୁସ୍ତକ ସଂଗ୍ରହ କରାଯାଇପାରିଛି। ଏହି ଧ୍ୱଂସାବଶେଷ ଗୁଡ଼ିକରେ ଅସଂଖ୍ୟ ଧାତବ ପଦାର୍ଥ, ଶସ୍ୟକଣିକା, ମୋହର, ଖେଳନା ଏବଂ ବାସଗୃହର ଧ୍ୱଂସାବଶେଷ ମିଳିଛି। ଆହୁରି ମଧ୍ୟ ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ଯୋଗୁଁ 8000 ବର୍ଷ ପୂର୍ବେ ଭାରତର ପଶୁପାଳନ କୃଷିକାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ଯୁକ୍ତି କରନ୍ତି। ସେହିପରି ଖ୍ରୀଷ୍ଟପୂର୍ବ 6000ରେ ବେଲୁଚିସ୍ତାନରେ ଜନବସତି ଗଢ଼ି ଉଠିଥିବା କଥା ମଧ୍ୟ ଐତିହାସିକ ଉଲ୍ଲେଖ କରନ୍ତି। ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ଯୋଗୁଁ ଶିଶୁପାଳଗଡ଼, କୌଶାମ୍ବୀ, ପାଟଳୀପୁତ୍ର, ଉଜ୍ଜୟିନୀ ଆଦି ସ୍ଥାନର ଇତିହାସ ପୁନର୍ଗଠନ ହୋଇପାରୁଛି। ଏକଦା ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଶିକ୍ଷାକେନ୍ଦ୍ର, ଯାହାକି ଲୋକଲୋଚନକୁ ଆସିପାରିନଥିଲା, ତାହା ଏହି ଭୂଖନନ ଦ୍ୱାରା ଲୋକଲୋଚନକୁ ଆସିପାରିଲା। ଆଧୁନିକ ଯୁଗରେ ଆକାଶ ମାର୍ଗରୁ ଫଟୋଚିତ୍ର ଏବଂ ଦୂର ସମ୍ବେଦୀ ବ୍ୟବସ୍ଥା ଦ୍ୱାରା ପୁରାତନ ଜନବସତିର ପ୍ରକାରଭେଦ, ଶୁଷ୍କ ନଦୀଧାରାର ମାର୍ଗ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ଉପରେ ମଧ୍ୟ ଅଧ୍ୟୟନ କରାଯାଇପାରୁଛି। ସେହିପରି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଦ୍ୱାରକା, କାମ୍ବେ ଉପକୂଳ ଏବଂ ଅନ୍ୟ ସ୍ଥାନମାନଙ୍କରେ ଜଳ ମଧ୍ୟରେ ବୁଡ଼ି ରହିଥିବା ଭଗ୍ନାବଶେଷ ଏବଂ ପୂର୍ବରୁ ବ୍ୟବହୃତ ଦ୍ରବ୍ୟମାନଙ୍କର ଆବିଷ୍କାର କରାଯାଇ ପ୍ରାଚୀନ ଭାରତ ଇତିହାସ ଲେଖନ ପ୍ରଣାଳୀକୁ ବହୁ ଉପାଦେୟ ତଥ୍ୟ ଯୋଗାଯାଇପାରୁଛେ। ସୁତରାଂ ପ୍ରତ୍ନତାତ୍ତ୍ୱିକ ଖନନ ବୈଜ୍ଞାନିକ କୌଶଳ ଦ୍ୱାରା ବହୁ ଉପାଦେୟ ତଥ୍ୟ ଗ୍ରହଣ କରାଯାଇପାରୁଛି, ଯାହାକି ଐତିହାସିକମାନଙ୍କର ଦ୍ୱନ୍ଦ୍ୱର ସମାଧାନ କରାଯାଇପାରୁଛି। ବର୍ତ୍ତମାନ ଭାରତ ଇତିହାସର ଦ୍ୱିତୀୟ ଭାଗ, ଯାହାକି ସାହିତ୍ୟିକ ଉପାଦାନ ଭାବରେ ପରିଚିତ, ତା ଉପରେ ଆମେ ଆଲୋକପାତ କରିବା। ପ୍ରାଚୀନ ଭାରତ ଇତିହାସ ଲେଖିବା ପାଇଁ ସାହିତ୍ୟିକ ଉପାଦାନ ଅତ୍ୟନ୍ତ ଜରୁରୀ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। 1ରେ ଧର୍ମୀୟ ସାହିତ୍ୟ, 2ରେ ଲୌକିକ ସାହିତ୍ୟ, 3ରେ ସଙ୍ଗମ ସାହିତ୍ୟ ଏବଂ 4ରେ ବୈଦେଶିକ ବିପରଣୀ ସମ୍ବନ୍ଧୀୟ ଗ୍ରନ୍ଥ। ବର୍ତ୍ତମାନ
ପ୍ରଥମେ ଧର୍ମୀୟ ସାହିତ୍ୟ ଉପରେ ଆଲୋକପାତ କରିବା। ପ୍ରାଚୀନ ଧର୍ମୀୟ ସାହିତ୍ୟ କହିଲେ ବିଶେଷତଃ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମକୁ ପାଥେୟ କରି ରଚନା କରାଯାଇଥିବା ପୁସ୍ତକଗୁଡ଼ିକୁ ବୁଝାଏ। ଏହି ପୁସ୍ତକଗୁଡ଼ିକରୁ ତତ୍କାଳୀନ ଧର୍ମଧାରଣା, ସାମାଜିକ ଚଳଣି, ପ୍ରଶାସନିକ ବ୍ୟବସ୍ଥା ଏବଂ ସାଂସ୍କୃତିକ ଭାବଧାରା ସମ୍ପର୍କରେ ସୂଚନା ମିଳେ। ବର୍ତ୍ତମାନ ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆମ ନଜରକୁ ଆସିବ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ ସାହିତ୍ୟ। ଏହି ସାହିତ୍ୟକୁ ଆମ ଆଗରେ ଆଠ ପ୍ରକାର ସାହିତ୍ୟ ଆମ ନଜରକୁ ଆସେ, ଯଥା ବେଦ, ବ୍ରାହ୍ମଣ ଓ ଉପନିଷଦ, ବେଦାଙ୍ଗ ଓ ଉପବେଦ, ସୂତ୍ର, ପୁରାଣ ଶାସ୍ତ୍ର, ମହାପୁରାଣ ବା ମହାକାବ୍ୟ, ଜୈନ ସାହିତ୍ୟ, ବୌଦ୍ଧ ସାହିତ୍ୟ। ସେଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କଲେ ଏକରେ ବେଦ। ବେଦ ସର୍ବପୁରାତନ ସାହିତ୍ୟ ଭାବରେ ଆଦୃତ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ଋଗ, ସାମ, ଯଜୁ ଏବଂ ଅଥର୍ବ, ଯେଉଁଥିରୁ ଆର୍ଯ୍ୟମାନଙ୍କର ରାଜନୈତିକ, ସାମାଜିକ, ଧାର୍ମିକ ଅବସ୍ଥା ଜଣାପଡ଼େ। ବିଶେଷ କରି ସର୍ବପ୍ରାଚୀନ ବେଦ ରୂପେ ପରିଚିତ ଋଗ ବେଦରୁ ଆର୍ଯ୍ୟମାନଙ୍କର ରାଜନୈତିକ ଅବସ୍ଥା ବିସ୍ତୃତ ଭାବରେ ଜଣାପଡ଼େ। ଦ୍ୱିତୀୟରେ ଆମ ନଜରକୁ ଆସିବ ବ୍ରାହ୍ମଣ ଏବଂ ଉପନିଷଦ। ବ୍ରାହ୍ମଣରେ ଗଦ୍ୟ ଆକାରରେ ବୈଦିକ ସ୍ତୋତ୍ର ଗୁଡ଼ିକ ଧାରାବାହିକ ଭାବରେ ବର୍ଣ୍ଣନା କରାଯାଇଥିଲା ବେଳେ ଉପନିଷଦରେ ଦର୍ଶନ ତଥା ନୀତି ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ଉଲ୍ଲେଖ ରହିଛି। ବ୍ରାହ୍ମଣ ଏବଂ ଉପନିଷଦରୁ ଆର୍ଯ୍ୟମାନଙ୍କର ସାଂସ୍କୃତିକ ଏବଂ ଧର୍ମୀୟ ଭାବନା ଜଣାପଡ଼େ। ତିନିରେ ହେଉଛି ବେଦାଙ୍ଗ ବା ଉପବେଦ। ବେଦାଙ୍ଗ ହେଉଛି ବିଜ୍ଞାନ ଏବଂ କଳା ଉପରେ ଆଧାରିତ ଗ୍ରନ୍ଥ। ଷଡ଼ବେଦାଙ୍ଗ ଯଥା ଶିକ୍ଷା, କଳ୍ପ, ବ୍ୟାକରଣ, ଛାନ୍ଦ, ନିରୁକ୍ତ ଏବଂ ଜ୍ୟୋତିଷରୁ ପରବର୍ତ୍ତୀ ଆର୍ଯ୍ୟମାନଙ୍କର ବହୁ ତଥ୍ୟ ମିଳିଥାଏ। ଚାରିରେ ହେଉଛି ସୂତ୍ର। ଚାରିଗୋଟି ସୂତ୍ର ଆମ ନଜରକୁ ଆସିବ, ଯଥା କଳ୍ପ, ଶ୍ରୌତ, ଗୃହ, ଧର୍ମସୂତ୍ର। ପ୍ରାଚୀନ ଭାରତର ଜନସାଧାରଣଙ୍କର ଧର୍ମୀୟ ତଥା ସାମାଜିକ ଅବସ୍ଥା ଏହି ସୂତ୍ରରୁ ହିଁ ଜଣାପଡ଼ିଥାଏ। ତାପରେ ପାଞ୍ଚରେ ହେଉଛି ପୁରାଣ ଶାସ୍ତ୍ର। ପୁରାଣ ଶାସ୍ତ୍ରମାନଙ୍କରେ ହିନ୍ଦୁମାନଙ୍କର ଜୀବନଶୈଳୀ ଉପରେ ଆଲୋକପାତ କରାଯାଇଅଛି। ଐତିହାସିକ ଗୁରୁତ୍ୱ ଦୃଷ୍ଟିରୁ 18 ଖଣ୍ଡ ପୁରାଣ ଆମ ନଜରକୁ ଆସେ। ସେଗୁଡ଼ିକର କେତେକ ଉଦାହରଣ ନେଲେ ଆମେ ଦେଖିବା ବାୟୁ ପୁରାଣ, ଅଗ୍ନି ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦି ଅନ୍ୟତମ। ପ୍ରତ୍ୟେକ ପୁରାଣକୁ ପୁଣି 4-5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସର୍ଗ, ପ୍ରତିସର୍ଗ, ବଂଶ, ମନନ୍ତର ଏବଂ ବଂଶାନୁଚରିତ। 6ରେ ଆମ ନଜରକୁ ଆସିବ ମହାପୁରାଣ ବା ମହାକାବ୍ୟ। ସଂସ୍କୃତ ଭାଷାରେ ଏହି ମହାପୁରାଣ ବା ମହାକାବ୍ୟ ରଚିତ ହୋଇଥିଲା, ତାହା ମହାଭାରତ ଏବଂ ରାମାୟଣ ଭାବେ ଆମ ପାଖରେ ପରିଚିତ। ପୁନଶ୍ଚ ଏହି ଦୁଇଗୋଟି ମହାକାବ୍ୟକୁ ସାମାଜିକ ଏବଂ ନୈତିକ ମୂଲ୍ୟବୋଧ, ଧର୍ମୀୟ ଭାବନା ଏବଂ ଐଶ୍ୱରୀୟ ଶକ୍ତି ସମ୍ପର୍କରେ ସୂଚନା ମିଳେ। ପୁନଶ୍ଚ ଏହି ଦୁଇଗୋଟି ମହାକାବ୍ୟରୁ ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥା ଜଣାପଡ଼େ। ଲେଖନୀରେ ବିଚାର କଲେ ମହାଭାରତ ବ୍ୟାସଙ୍କ ଦ୍ୱାରା ରଚିତ ହେଉଥିଲା ବେଳେ ରାମାୟଣ
ମହର୍ଷି ବାଲ୍ମୀକି ଦ୍ୱାରା ରଚିତ। ସାତରେ ହେଉଛି ଜୈନ ସାହିତ୍ୟ। ପ୍ରାଚୀନ ଭାରତବର୍ଷର ଇତିହାସ ଲେଖିବା ନିମନ୍ତେ ଦୁଇଟି ଅମୂଲ୍ୟ ଗ୍ରନ୍ଥ ହେଲା ଅଙ୍ଗ ଏବଂ ଉପାଙ୍ଗ। ସେହିପରି ଜୈନ ଧର୍ମକୁ ନେଇ ରଚିତ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକ ହେଲା କଳ୍ପସୂତ୍ର, ପ୍ରକରଣ ସୂତ୍ର, ମୂଳସୂତ୍ର, ପରିଶିଷ୍ଟ ପର୍ବଣରୁ ଯଥେଷ୍ଟ ଉପାଦେୟ ତଥ୍ୟ ମିଳିଥାଏ। ଆଠରେ ହେଉଛି ବୌଦ୍ଧ ସାହିତ୍ୟ। ପ୍ରାଚୀନ ଭାରତବର୍ଷର ଇତିହାସ ଜାଣିବା ପାଇଁ ବୌଦ୍ଧ ସାହିତ୍ୟ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଏ। ବୌଦ୍ଧ ସାହିତ୍ୟର ତିନୋଟି ବିଭାଗ ରହିଛି, ଯଥା ଜାତକ, ପିଟକ ଏବଂ ନିକାୟ। ବୌଦ୍ଧ ସାହିତ୍ୟର ପବିତ୍ର ଗ୍ରନ୍ଥ ଭାବରେ ପରିଚିତ ତ୍ରିପିଟକ, ଯେଉଁଥିରେ ବିନୟ ପିଟକ, ସୂତ୍ରପିଟକ ଏବଂ ଅଭିଧର୍ମ ପିଟକ ରହିଛି, ଏବଂ ତହିଁରୁ ବୌଦ୍ଧ ଧର୍ମର ନୀତି ଉପରେ ଆଲୋକପାତ କରାଯାଇଛି। ସେହିପରି ବୌଦ୍ଧ ଧର୍ମର ସମ୍ପର୍କିତ ଅନ୍ୟାନ୍ୟ ଗ୍ରନ୍ଥ ଯଥା ଦୀପବଂଶ, ମହାବଂଶ, ମିଳିତ ପଦ୍ମ, ଅଙ୍ଗୁରତ ନିକାୟ, ଲଳିତ ବିସ୍ତାର, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଇତ୍ୟାଦିରୁ ବିଭିନ୍ନ ରାଜବଂଶର ଶାସନ ପଦ୍ଧତି, ସାମାଜିକ ବ୍ୟବସ୍ଥା, ଉପାସନା ପଦ୍ଧତି ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ଜଣାପଡ଼େ। ବର୍ତ୍ତମାନ ସାହିତ୍ୟିକ ଉପାଦାନର ଦ୍ୱିତୀୟ ପାହାଚ ହେଉଛି ଲୌକିକ ସାହିତ୍ୟ। ପ୍ରଥମେ ଆମେ ବିଚାର କରିବା ଲୌକିକ ସାହିତ୍ୟ କାହାକୁ କୁହାଯାଏ। ବିଶେଷତଃ ଜନସାଧାରଣଙ୍କର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ପ୍ରତିଫଳିତ ହେଉଥିବା ସାହିତ୍ୟକୁ ଲୌକିକ ସାହିତ୍ୟ କୁହାଯାଏ। ଲୌକିକ ସାହିତ୍ୟ ଧର୍ମ ସାହିତ୍ୟ ଭଳି ପ୍ରାଚୀନ ଭାରତ ଇତିହାସ ଲେଖିବା ପାଇଁ ବହୁ ଉପାଦେୟ ତଥ୍ୟ ଯୋଗାଇଥାଏ। ଏହି ସାହିତ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇପାରେ। ଏକରେ ସ୍ତୁତିଶାସ୍ତ୍ର। କେତେଗୁଡ଼ିଏ ସ୍ତୁତିଶାସ୍ତ୍ର ଯଥା ମନୁସ୍ତୁତି, ପରାଶର ସ୍ତୁତି, ନାରଦ ସ୍ତୁତି, ଯାଜ୍ଞବଳ୍କ ସ୍ତୁତି, ବୃହସ୍ପତି ସ୍ତୁତି ଇତ୍ୟାଦି ଗ୍ରନ୍ଥମାନଙ୍କରୁ ପ୍ରାଚୀନ ଭାରତର ରାଜାମାନଙ୍କର କର୍ତ୍ତବ୍ୟ, ସମ୍ପତ୍ତିଗତ ଅଧିକାର, ପ୍ରଜାମାନଙ୍କର କର୍ତ୍ତବ୍ୟ, ବର୍ଣ୍ଣ ବ୍ୟବସ୍ଥା ତଥା ସାମାଜିକ ନୀତି ନିୟମ ବିଷୟରେ ଜଣାପଡ଼େ। ଦୁଇରେ ବ୍ୟାକରଣ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନିଙ୍କର ରଚିତ ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଲିଖିତ ମହାଭାଷ୍ୟଙ୍କର ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାରେ ସମ୍ପର୍କରେ ସୂଚନା ମିଳେ। ତିନିରେ ଆମ ନଜରକୁ ଆସିବ ଅର୍ଥଶାସ୍ତ୍ର। ପ୍ରାଚୀନ ଭାରତବର୍ଷର ଅନ୍ୟତମ ଦାର୍ଶନିକ କୌଟିଲ୍ୟଙ୍କର ଲିଖିତ ଅର୍ଥଶାସ୍ତ୍ରରେ ମୌର୍ଯ୍ୟ ଯୁଗର ଶାସନ ନୀତି, ଧର୍ମ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା ଏବଂ ରାଜାଙ୍କର କର୍ତ୍ତବ୍ୟ ଉପରେ ଆଲୋକପାତ କରାଯାଇଥାଏ। ଚାରିରେ ହେଉଛି ଐତିହାସିକ ପୁସ୍ତକ। ବିଶାଖା ଦତ୍ତଙ୍କ ଦ୍ୱାରା ରଚିତ ନାଟକ ମୁଦ୍ରା ରାକ୍ଷସରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କ୍ଷମତାର ବିଷୟରେ ବିସ୍ତୃତ ଭାବରେ ଜଣାପଡ଼େ। ତାଙ୍କ ରଚିତ ଅନ୍ୟ ଏକ ନାଟକ ଦେବୀ ଚନ୍ଦ୍ରଗୁପ୍ତମରୁ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଦିଗ୍ବିଜୟ ବିଷୟରେ ଜଣାପଡ଼େ। ବିଲ୍ଲଣଙ୍କର ରଚିତ ବିକ୍ରମାକ ଚରିତ୍ରରୁ ଚାଲୁକ୍ୟ ବଂଶୀୟ ରାଜା ବିକ୍ରମାଦିତ୍ୟଙ୍କ ବିସ୍ତୃତ କୃତିତ୍ୱ ବିଷୟରେ ଜଣାପଡ଼େ। ସେହିପରି ସାନ୍ଧ୍ୟାଙ୍କର ନନ୍ଦୀଙ୍କ ଲିଖିତ ରାମଚରିତରେ ପାଳବଂଶର ଶାସକ ରାମପାଳଙ୍କର କୃତିତ୍ୱ ବର୍ଣ୍ଣିତ ହୋଇଅଛି। ଏତଦ୍ବ୍ୟତୀତ ଜୟସିଂହଙ୍କର କୁମାରପାଳ ରଚିତ ଚାନ୍ଦବରଦାଇଙ୍କରରୁ ପୃଥ୍ୱୀରାଜ ରାସରୁ ବହୁ ଐତିହାସିକ ତଥ୍ୟ ମିଳେ। ତାପରେ ଛଅରେ
ଅନ୍ୟାନ୍ୟ ସାହିତ୍ୟିକ କୃତି ଉପରେ ଆଲୋଚନା କରିବା। ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟ୍ୟମ, ବରାହମିହିରଙ୍କର ବୃହତ ସଂହିତା, ଚରକଙ୍କର ଚରକ ସଂହିତା, ପାଲକପ୍ୟଙ୍କର ହସ୍ତାୟୁ ବେଦ, କାଳିଦାସଙ୍କର ନାଟକ ଏବଂ ଅଭିଜ୍ଞାନ ଶକୁନ୍ତଳମ୍, ମାଳ ବିକାଗ୍ନିମିତ୍ରମ୍, ବିକ୍ରମ ବଂଶୀୟମ୍ ଏବଂ କାବ୍ୟ ଯଥା ରଘୁବଂଶ, କୁମାର ସମ୍ଭବମ୍, ଋତୁସଂହାର, ମେଘଦୂତମ୍, ଦଣ୍ଡିଙ୍କର ଦଶ କୁମାର ଚରିତ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଶୂଦ୍ରଙ୍କର ମୃଚ୍ଛକଟିକମ୍, ଅମର ସିଂହଙ୍କର ଅମର କୋଷ ଇତ୍ୟାଦି ପ୍ରାଚୀନ ଭାରତ ଇତିହାସ ଲେଖିବା ପାଇଁ ଯଥେଷ୍ଟ ସହାୟକ ହୋଇଥାଏ। ସାହିତ୍ୟିକ ଉପାଦାନର ତୃତୀୟ ପାହାଚ ହେଉଛି ସଙ୍ଗମ ସାହିତ୍ୟ। ପ୍ରଥମେ ଆମେ ଚିନ୍ତା କରିବା, ସଙ୍ଗମ ସାହିତ୍ୟ କାହାକୁ କୁହାଯାଏ। ତାମିଲ ସାହିତ୍ୟକୁ ସଂଗୃହୀତ ଭାବେ ସଂକଳନ କରାଯାଇଥିବା ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ। ଏହାକୁ ମଧ୍ୟ କ୍ଲାସିକାଲ ସାହିତ୍ୟ କୁହାଯାଏ। ସଙ୍ଗମ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପତି ନେନିକି କାନ୍ନାକୁ ଏବଂ ପତୁ ପତୁ ଇତ୍ୟାଦି। ସଙ୍ଗମ ସାହିତ୍ୟରୁ ମଧ୍ୟଯୁଗୀୟ ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ ଏବଂ ଚେର ରାଜାମାନଙ୍କ ଉପରେ ଆଲୋକପାତ କରାଯାଇଥାଏ। ତାହାର କେତେକ ଉଦାହରଣ ଆମେ ନେବା, ଯଥା ମଣି ମେଖଳାଇ, ଚିନ୍ତାମଣି, କୁଣ୍ଡଳୀ କେଶି, ଭୂତମ ପୁରମ ମପୁରମ, ମକୁରୁ ମଙ୍ଗିଲ, କୁରୁଙ୍ଗଲି ମସି ଆଦି ପୁସ୍ତକ ଖ୍ରୀଷ୍ଟପୂର୍ବ 500ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ 1000 ବର୍ଷର ଦକ୍ଷିଣ ଭାରତର ଇତିହାସ ଉପରେ ଆଲୋକପାତ କରେ। ଏଥିରୁ ରାଜନୈତିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ କଥା ଉପରେ ଆଲୋକପାତ କରେ। ତାପରେ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ସାହିତ୍ୟ ଉପରେ। ହାସାନ ନିଜାମୀଙ୍କ ରଚିତ ତାଜ ଉଲ ମାସିର, ଜିଆଉଦ୍ଦିନ ବରାନୀଙ୍କ ଲିଖିତ ତାରିଖ ଇ ଫିରୋଜ ଶାହ ଓ ଫତୁଆ ଇ ଜାହାଙ୍ଗୀର, ଅମୀର ଖୁସରୁଙ୍କର ତୋଗଲକ ନାମା, ମିଞ୍ଜାଜ ଉଲ ମିରାଜଙ୍କର ତବାକକ ଇ ନାସିର, ଆବୁଲ ଫାଜଲଙ୍କର ଆଇନ ଇ ଆକବରୀ, ଅବଦୁଲ ହମିଦ ଲାହୋରୀଙ୍କର ବାଦଶାନାମା ଇତ୍ୟାଦିରୁ ସୁଲତାନୀ ଓ ମୋଗଲ ଯୁଗର ବିସ୍ତୃତ ଇତିହାସ ଲେଖିବା ପାଇଁ ତଥ୍ୟ ମିଳିଥାଏ। ସେଗୁଡ଼ିକ ମଧ୍ୟରେ ପ୍ରଶାସନିକ ତଥ୍ୟ, ସାମାଜିକ ତଥ୍ୟ, ଅର୍ଥନୈତିକ ତଥ୍ୟ ମଧ୍ୟ ମିଳିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାହିତ୍ୟିକ ଉପାଦାନର ତିନୋଟି ପାହାଚ ଅତିକ୍ରମ କରିଛେ। ଏଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଚତୁର୍ଥ ପାହାଚ ଉପରେ ଆଲୋଚନା କରିବା ଏବଂ ଭାରତ ଇତିହାସର ଉପାଦାନ ଗୁଡ଼ିକର ତୃତୀୟ ସ୍ତମ୍ଭ, ଯାହାକି ଆଧୁନିକ ଯୁଗର ଅଭିଲେଖା ଉପରେ ଗୁରୁତ୍ୱ ଆରୋପ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଯଦି ତୁମମାନଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।